ଆକ୍ଚୁଆଲି ଗୋଟେ ଜାଗାରେ ଥରେ କ'ଣ ହେଇଛି, ଗୋଟେ ହିନ୍ଦୁ ଲୋକ, ଗୋଟେ ମୁସଲମାନ ଲୋକ, ଗୋଟେ ଖ୍ରୀଷ୍ଟିଆନ ଲୋକ, ସେମାନେ ବସିକି ଆଲୋଚନା କଲେ ଯେ କାହା ଠାକୁର ବେଶୀ ବଡ଼, ପାୱାରଫୁଲ ବେଶୀ। ମୁସଲମାନ କହିଲେ ଆମ ଆଲ୍ଲାହ ସବୁଠାରୁ ବଡ଼, ଖ୍ରୀଷ୍ଟିଆନ କହିଲେ ଆମ ଯୀଶୁ ସବୁଠାରୁ ବଡ଼। ଆମ ହିନ୍ଦୁ ଲୋକ ଟିକେ ହସିଲା, କାହିଁ ପଚାରନ୍ତୁ ନା, ଆମର ଠାକୁରଙ୍କ ସଂଖ୍ୟା ଯେତିକି, ଚାରିଟା ଆଠଟା ଖଣ୍ଡେ ରାଜ୍ୟର ଲୋକ ସଂଖ୍ୟା ଯେତିକି, ଆମର ଠାକୁର ସେତିକି। ଆମ ଓଡ଼ିଶାରେ 4 କୋଟି ଲୋକ, ଆମର 33 କୋଟି ଠାକୁର, ତା ମାନେ ମାନେ 832, ମାନେ 8ଟା ଖଣ୍ଡେ ରାଜ୍ୟର ଲୋକ ମିଶିଲେ ଯେତିକି ହେବେ, ଆମ ଠାକୁର ସେଠିକି 33 କୋଟି ଦେବାଦେବୀ ଆମର। ହିନ୍ଦୁ ଭାବିଲା ତମର ତ ସିଙ୍ଗିଲ ସିଙ୍ଗିଲ ପିସ୍, ମାନେ ମୁସଲମାନ ମାନଙ୍କର ଗୋଟେ ଆଲ୍ଲା, ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଯୀଶୁ, ଆମର 33 କୋଟି ଦେବତା, ତା ବାଦ ଆମର ମନ ଶାନ୍ତି ନୁହେଁ। କେଉଁ ଗଛ ମୂଳରେ ଗୋଟେ ପଥର ରଖିଦେଇକି ମା' ଶୋଳେଇ ଶୁଣି, ମା' ଟିଙ୍କା ଶୁଣି, ମା' ଠୁଙ୍ଗୁରୁ ଶୁଣି, ସବୁ ଠାକୁର ଠାକୁରାଣୀ। ତା ବାଦ ବି ସିଏ 205 ଛାଡ଼ିଦେଲା ପରେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଦେଖିବେ, ଦୁର୍ଗା ବାହାରୁଥିବେ, ପାର୍ବତୀ ବାହାରୁଥିବେ, ଲକ୍ଷ୍ମୀ ବାହାରୁଥିବେ, ତାଙ୍କ ପାଖକୁ ଗଲେ ଯେ ହେଇଗଲା ସିଏ। ତା ବାଦ ବି ଆମର ଏତିକି ପରେ ଶାନ୍ତି ନାହିଁ, ଆମେ ପୁଣି କ'ଣ ମଣିଷ ଭିତରେ ଭଗବାନ ତିଆରି କରିଦେଇଛୁ, କେଉଁଠି ସାରଥି ବାବା, କେଉଁଠି ସୁର ବାବା, କେଉଁଠି ହର ବାବା, କେଉଁଠି ନର ବାବା, ମାନେ ଏତିକି ଠାକୁର ଆମର। ହିନ୍ଦୁ କହିଲା ତମେ ଆମ ଆଗରେ ଦାଦାଗିରି ଦେଖିବ, କାଲକା ଛକରା ସେରିମେ ଜଟା, ହେ ତମେ ଗୋଟେ ଗୋଟେ ଧରିକି ବୋଲୁଛ, ଆମର ପୁରା 33 କୋଟି ପକେଟରେ, ଆସ କ'ଣ ପରୀକ୍ଷା କରିବ କର। ମୁସଲମାନ କହିଲା ଗୋଟେ 1100 ଫୁଟ ହାଇଟ୍ର ପାହାଡ଼ ଉପରକୁ ଚଢ଼ିବା, ଉପରେ ଠିଆ ହେଇକି ତଳକୁ ଡେଇଁବା, ଯାହା ଠାକୁର ପାୱାରଫୁଲ ତାକୁ ଧରିବେ, ଯାହା ଠାକୁର ପାୱାର ନାହିଁ ଖସି ପୁଣି ମରିଯିବ ଆଉ କ'ଣ। ହିନ୍ଦୁ କହିଲା ଚାଲ ଭାଇ 33 କୋଟି ଠାକୁର ମୋ ପାଖରେ। 3 ଜଣ ଯାକ ଗୋଟେ ପାହାଡ଼ ଉପରକୁ ଚଢ଼ିଗଲେ, ପୁରା ପାହାଡ଼ ଅଗରେ ଠିଆ ହେଲେ। ଫାଷ୍ଟ ମୁସଲମାନ କହିଲା ମୁଁ ଡେଇଁବି, ମୋ ଆଲ୍ଲାହ ଉପରେ ଭରସା ଅଛି। ହିନ୍ଦୁ କହିଲା ଡେ, ଇଏ କହିଲା ଆଲ୍ଲାହ ମେରେ କ'ଣ ରକ୍ଷା କରନା, କହିକି ମାଇଲା ଡିଆଁ 7 ହାତ ଖଣ୍ଡେ ଖସିଛି, ତା ଆଲ୍ଲାହ ଆସିଲେ ତାକୁ ଏମିତି ଧରିକି ନେଇଗଲେ। ମୁସଲମାନ କହିଲା ଦେଖ ମୋ ଆଲ୍ଲାହ କେତେ ପାୱାରଫୁଲ। ଖ୍ରୀଷ୍ଟିଆନ କହିଲା ଏ ମୋ ଯୀଶୁକୁ ଦେଖିବୁ। ହିନ୍ଦୁ କହିଲା 33 କୋଟି ମୋ ପକେଟରେ। ତାପରେ ଖ୍ରୀଷ୍ଟିଆନ ଗଲା କହିଲା ଯୀଶୁ ଓ ଗଡ୍ ସେଭ୍ ମି କହିକି ଡେଇଁଲା, ତାର 7 ଫୁଟରେ ଧରିଥିଲେ, ଆଗକୁ 3 ଫୁଟରେ ଆସିକି ଯୀଶୁ ଧରିନେଲେ। ଖ୍ରୀଷ୍ଟିଆନ କହିଲା ଦେଖେ ହିନ୍ଦୁ ତାର 7 ଫୁଟ ମୋର 3 ଫୁଟରେ ଧରିଦେଲେ, ଏଥର ତୁ ପରୀକ୍ଷା ଦେ। ହିନ୍ଦୁ ଗଲା ଆଗେ ବର୍ଡରରେ ଠିଆ ହେଲା, ଦେଖ ଅଳସ ଫଳସ ମାଇଲା, 33 କୋଟି ମୋର 33 କୋଟି ମୋ ପାଖରେ ଅଛନ୍ତି, ଯେଉଁ ଠାକୁରକୁ ଡାକିବି ଗଛ ପତ୍ର କହିନେ ତ କଥା ଆମର ଠାକୁର, ତା ବାଦେ 250 ଖଣ୍ଡେ ବନଶ, ପୁଣି ଲୋକାଲ ଆମର ମେଞ୍ଚେ ଅଛନ୍ତି। ଦେବ ଓ ମାଧ ଏ ଗଣେଶ, ତାଙ୍କ ଭାଇ କାର୍ତ୍ତିକ, ଶିବ, ଲକ୍ଷ୍ମୀ, ବିଶ୍ୱକର୍ମା, ଦୁର୍ଗା, କାଳେ ରକ୍ଷା କର, ସରସ୍ୱତୀ ରକ୍ଷା କରିବ, କହିକି ଡେଇଁଲା 1100 ଫୁଟ ତଳେ ପଡ଼ି ଗୋଟେ ପଥର ଛେଚି ହେଇକି ମରିଗଲା, ମାନେ ପିଟି ହେଇକି ତା ଭସ ବାହାରି ପଡ଼ିଲା, ଧୋଇ ବାହାରି ପଡ଼ିଲା ମୁଣ୍ଡରୁ, ଆଚ୍ଛା ମରିଗଲା ସ୍ପଟ୍ ଡେଥ୍। ମଲା ମାନେ ଭଗବାନଙ୍କ ନାଁ ନେଇକି ମରିଛି, ସ୍ୱର୍ଗକୁ ଯିବ, ଯାଇ ସ୍ୱର୍ଗରେ ପହଞ୍ଚିଗଲା, ସବୁ ଠାକୁର ଠାକୁରାଣୀ ବସିଛନ୍ତି, ତାଙ୍କ ମଧ୍ୟରେ ଡ୍ରାଙ୍କି ବାହାରିଲା, କହିଲା ଏଇଟା କେଉଁ ଜାଗା, ଜଣେ କିଏ କହିଲେ କହିଲେ ଏଇଟା ସ୍ୱର୍ଗ ନା, ମୋତେ ଖାଲି ଗୋଟେ କଥା କୁହ, ସବୁ ଠାକୁର ଠାକୁରାଣୀ ଏଇଠି ବସିଛ, ମୋ ଇଜ୍ଜତ ତୁମେ ରଖିଲ। ତାଙ୍କର ଗୋଟେ ଗୋଟେ ଠାକୁର 7 ଫୁଟ 3 ଫୁଟ ଧରିକି ଧରିଦେଲେ, ମୋର 33 କୋଟି ଠାକୁର, ମୁଁ କେତେ ଠାକୁରଙ୍କ ନାଁ ଡାକିଲି, 1100 ଫୁଟ ଖସିଲି, ଟିକେ ତମର କାଣ୍ଡ ଜ୍ଞାନ ନାହିଁ, ମୋତେ ଟିକେ ରକ୍ଷା କଲନି କାହିଁ, ଏଇ ଆମ ଇଜ୍ଜତ, ମୋତେ ବେଇଜ୍ଜତ କଲ ତମେ ସମସ୍ତଙ୍କ ଆଗରେ। କିଏ ଜଣେ କହି ଆସୁଥିଲା ଗଣେଶ କହିଲେ ରୁହ କେହି ପାଟି କରେନି, ମୁଁ ତାକୁ ବୁଝାଉଛି। ଗଣେଶ କହିଲେ ତୁ ଯେତେବେଳେ ଫାଷ୍ଟ ରେଡ଼ି ରୁଡ଼ା ହେଇକି ଗଣେଶ ବୋଲି କହିଲୁ, ମୁଁ ଆମେ ସବୁ ଠାକୁର ଏମିତି ହେଇକି ଥିଲୁ ରକ୍ଷା କରିବୁ ବୋଲି, ଆମ ଇଜ୍ଜତ ନା, ତୁ କହିଲୁ ଗଣେଶ, ମୁଁ କହିଲି ମୂଷା, ଇମିଡ଼ିଏଟଲି ମୂଷା ଉପରକୁ ଜଷ୍ଟ ଫଡ଼ିଆ ଟେକୁଛି, ତୁ କହିଲୁ କହିଲୁ କାର୍ତ୍ତିକ, ମୁଁ କହିଲି ବୋଧେ ମୋ ଉପରେ ଭରସା ନାହିଁ ଭାଇ ଯିବ। କାର୍ତ୍ତିକ କହିଲା ମୁଁ ମୟୂରକୁ ଡାକୁଛି, ମୟୂର ଆସିକି ବସିଛି, ମୁଁ ଜଷ୍ଟ ଧୋତି ଟେକୁଛି, ହଠାତ୍ କହିଲୁ ଶିବ, ଆମେ କହିଲେ ମୋତେ ପୁଅ ଉପରେ ଭରସା ନାହିଁ ବାପାକୁ ଡାକୁଛୁ। ତାପରେ ଶିବ କହିଲେ ଷଣ୍ଢକୁ ମୁଁ ଡାକିଲି, ଷଣ୍ଢ ଉପରୁ ଗୋଡ଼ ଟେକୁଛି, ହଠାତ୍ କହିଲୁ ଲକ୍ଷ୍ମୀ, ଲକ୍ଷ୍ମୀ କହିଲେ ପେଚା କହିଲା ମୁଁ ରାତି ନହେଲେ ଯିବି ନାହିଁ, ଆଚ୍ଛା ତାକୁ ଦିନରେ ଦେଖାଯିବ ନାହିଁ, ତେଣୁ ମୁଁ କ'ଣ କରିବି ଭାବୁଛି, ହଠାତ୍ କହିଲୁ ଦୁର୍ଗା, ମୁଁ କହିଲି ଯାଉ କିଳା ଗଲା ଦୁର୍ଗାଙ୍କୁ ଆଡ଼ିକି। ଦୁର୍ଗା କହିଲେ ସିଂହକୁ ଡାକିଲି, ସିଂହ ଭୂଇଁ ଭିଦାଡ଼ିକି ଆସିକି ଠିଆ ହେଲା, ମୁଁ ଶାଢ଼ୀ କୁଞ୍ଚ ଟେକୁଛି, ହଠାତ୍ କହିଲୁ କାଳି, କାଳି କହିଲେ 150 ମୁଁ ଆଗରେ ଶୋଇଛନ୍ତି, ତାଙ୍କୁ ଉଠେଇକି ପୂଜା ସୁଜା କରିକି ଯିବ କାମୁଡ଼ିକି ମୁଁ ଅଛି, ତାଙ୍କୁ ଉଠେଇଲା ବେଳକୁ କ'ଣ କରିବି ଭାବୁଛି, ହଠାତ୍ କହିଲୁ ବିଶ୍ୱକର୍ମା, ବିଶ୍ୱକର୍ମା କହିଲେ ହାତୀ ବନ୍ଧା ହେଇଥିଲା, ତାକୁ ଫିଟେଇକି ଆଣିକି ତୁ ଖସିକି ମରିଗଲୁ, ମୁଁ କ'ଣ କରିବି। ମାନେ ଆଜିକାଲିଆ ମଣିଷ ଭାବୁଛି ଭଗବାନଙ୍କୁ ପାରିଯିବ, କିନ୍ତୁ ଭଗବାନ ବି ବଢ଼ିଆ ନାମ ଦେବେ ଜାଣିନାହିଁ, ସେ ଭଗବାନ ବେଳେବେଳେ ଟେନସନ୍ ହେଇଯାଉଛନ୍ତି ମଣିଷଙ୍କୁ କ'ଣ କରିବି। ଗୋଟେ କାଠୁରିଆ ଥିଲା ଜଙ୍ଗଲରୁ କାଠ କାଟିବା ନେଇକି ଯାଏ, ସିଏ ଗୋଟେ ଗଛ ଉପରେ ଚଢ଼ିକି ଦିନେ ଏମିତି କାଠ କାଟୁଛି, ତା ହାତ ଝାଳ ହେଇଗଲା, କୁରାଟଟା ଖସି ପଡ଼ିଲା, ତଳେ ଗୋଟେ ଗୋଡ଼ିଆଟେ ଥିଲା, ତାରି ଭିତରେ ପଡ଼ିଗଲା ପୋଖରୀଟେ,
ପୋଡ଼ିଗଲା ଯେତେବେଳେ ଇଏ ଆସିକି ଦେଖିଲା କୋରାଡ଼ି କୁଆଡ଼େ ଦେଖାହେଉନି, ଗାମୁଛା କଛା ମାରିକି ପାଣି ଭିତରେ ବୁଡ଼ିଲା, 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ପାଇଲା ନାହିଁ, ଆସିକି କାନ୍ଦିଲା ଆଉ କହିଲା ଭଗବାନ ମୁଁ କ'ଣ କରିବି, କୁରାଡ଼ି ଖଣ୍ଡକ ଥିଲା, କାଠ କାଟୁଥିଲି, ମୋ ପିଲା ଛୁଆ ପରିବାର ଚଳୁଥିଲେ, ମୋ କୁରାଡ଼ି ଖଣ୍ଡକ ହଜିଗଲା, ମୁଁ କୁଆଡ଼େ କରିବି, ମୋ କାଠ କାଟିବି କେମିତି, 35 ମିନିଟ୍ ଖଣ୍ଡେ କାନ୍ଦିଛି, ଭଗବାନ ସହ୍ୟ କରିପାରିଲେନି ଆଉ କ'ଣ, 2-3 ମିନିଟ୍ ଜଣେ କାନ୍ଦିବ ଭଗବାନ କହିବ ହଁ ଚାହେବେ କେତେ କାନ୍ଦୁଛନ୍ତି, 35 ମିନିଟ୍ ଜଣେ କାନ୍ଦିବ ଆଉଟ୍ ଅଫ୍ ଟଲରେନ୍ସ, ଭଗବାନ ଧଡ଼ାକି ବାହାରିଲେ ଟାଙ୍ଗ କ'ଣ ହେଇଛି ବେ ନନ୍ସେନ୍ସ କାହିଁକି କାନ୍ଦୁଛୁ, ଇଏ କହିଲା ପ୍ରଭୁ ମୋ କୁରାଟା ପାଣିରେ ପଡ଼ିଗଲା, ଭାଇ ରହ ଭଗବାନ ମୁଁ ମୋ ଉପରେ ବିଶ୍ୱାସ ନାହିଁ, କହିକି ବୁଡ଼ିଗଲେ ପୁରା ଗୋଟେ ସୁନାର କୁରାଡ଼ି ଖୋଲିଲେ, ପୁରା ସୁନା, କହିଲେ ଏଇଟା ତ କୁରାଡ଼ି, ଇଏ କହିଲେ ନା ମ ଏଇଟା ହଳଦିଆ କଲର୍ ଦେଖାହେଉଛି, ଭଗବାନ କହିଲେ ସୁନାକୁ କହୁଛି ହଳଦିଆ କଲର୍, ଏଇଟା ତୋର ନୁହେଁ, ନା ମୋର ଏଇଟା ନୁହେଁ, ଭଗବାନ ଏଇଟାକୁ ରଖିଦେଇକି ପୁଣି ବୁଡ଼ିଗଲେ, ପୁରା ହୀରାର କୁରାଡ଼ି ଗୋଟେ ଖୋଲିଲେ, କହିଲେ ଏଇଟା ତୋର, ଇଏ କହିଲା ଭଗବାନ ମୋ ଦିଅ ଛୁଇଁ କହିଲେ ତୁମେ ଭଗବାନଟି, ମୋତେ ଲାଗୁଛି ସାବୁନ ମାଗିଟି ମାଡ଼ିକି ବୋଧେ ବାଥରୁମ୍ରେ ପଡ଼ିଛ, ତୁମ ମୁଣ୍ଡ ମାଡ଼ ହୋଇଛି, ଭଗବାନ କହିଲେ କିଏ କାହିଁକି, ନା ଏଇଟା କାଚଟା, ଭଗବାନ କହିଲେ ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ବେ ତ କୁରାଡ଼ି କେମିତି, କହିଲା ଏମିତି କାଠ ବେଣ୍ଟ ନାଗିଛି ଅଗଟା ଲୁହା, ଭଗବାନ କହିଲେ ମୋତେ ବୁଝଉଛି କୁରାଡ଼ି କାହାକୁ କୁହନ୍ତି, କହିଲେ ହଉ ରହ ମୁଁ ଆଣୁଛି, କହିକି ବୁଡ଼ିଗଲେ ତା କୁରାଡ଼ିଟିକି ଆଣିଲେ, କହିଲେ ଏଇଟା ତ କୁରାଡ଼ି, କହିଲା ହଁ, ଆଚ୍ଛା ଭଗବାନ ମୋତେ ଗୋଟେ କଥା କୁହ, ମୁଁ 45 ମିନିଟ୍ ପାଣି ଭିତରେ ନାକ ଚିପିକି ବୁଡ଼ିକି ଘାଣ୍ଟିଲି ପାଇଲି ନାହିଁ, କୁରାଡ଼ି କାହିଁ, ତୁମେ କ'ଣ ଟୁପ୍ ଟୁପ୍ ବୁଡ଼ୁଛ, ଗୋଟେ ଗୋଟେ ଧରିକି ପଳାଇଯାଉଛ, ତୁମେ କୁରାଡ଼ି କେମିତି ପାଉଛ, ଭଗବାନ କହିଲେ ମୁଁ କୁରାଡ଼ି ପାଇଲି କେମିତି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଆଜିକା ଦିନରେ ଯେତେବେଳେ ସବୁଆଡ଼େ ମିଛ ଲାଞ୍ଛନା ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ବଢ଼ିଆ ମଣିଷ ଦେଖିଲି ଯିଏ ସୁନା ହୀରାକୁ ବି ଛିଇ କହିଦେଉଛି, ମୁଁ ଖୁସିରେ ତୋ ଉପରେ ଯା, ସେ ସୁନା କୁରାଡ଼ି ବି ନେଇଯା, ସେ ହୀରା କୁରାଡ଼ି ବି ନେଇଯା, ତୋ କୁରାଡ଼ି ଟିକେ ବି ନେଇଯା, ଇଏ ଗପ ଆପଣ ଆଗରୁ ଶୁଣିଥିଲେ କି, ଆଉ ମୁଁ କ'ଣ ମୂର୍ଖ ସେଇ ଗପ କହିକି ଟାଇମ୍ ଖାଇବି, ହା ମୋ ଗପ ଏଇଠୁ ଆରମ୍ଭ, ଆଉ ଦିନେ ସିଏ କ'ଣ କରୁଛି ନା ଏମିତି କୁରାଡ଼ିଟା ଧରିକି କାଠ କାଟିବା ଲାଗି ଯାଉଛି, ହଠାତ୍ ସ୍ତ୍ରୀ ପଛରୁ ଡାକିଲା ଟିକେ ଶୁଣିବ, ଏ ଗୋଟେ ବଢ଼ିଆ ଜିନିଷ ମାର୍କ କରିବେ ସ୍ତ୍ରୀ ଲୋକମାନଙ୍କର ଗୋଟେ ଭଲ ଗୁଣ, ସେ ସକାଳୁ ପାଖରୁ ମୁହଁ ଗୁଞ୍ଜିକି ଦିନ ରାତି 24 ଘଣ୍ଟା ଥିବେ କିଛି କହିବେନି, ତୁମେ କୁଆଡ଼େ ଗୋଟେ ଶୁଭ କରିକି ଠାକୁରଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିକି ଯାଉଥିବ, ଶୁଣିବ ନା କ'ଣ ହେଲା, ନା ପିଆଜ ନାହିଁ, ଆଳୁ ସରିଯାଇଛି, ଛୁଆର ଟିଉସନ ପଇସା ଦିଏନି, ଇଲେ ସେଟା ଘରେ ଥିଲାବେଳେ କହୁନ, ତ ଇଏ ଯେତେବେଳେ ବାହାରିକି ଯାଉଛି ହଠାତ୍ ସ୍ତ୍ରୀ କହିଲା କ'ଣ ହେଲା, ଇଏ କହିଲା କ'ଣ, ନା ପିଲା ଛୁଆ ତ ସ୍କୁଲ ପଳେଇଲେଣି, ଚାଲ କାଠ କାଟିବା ନାଗି ମୁଁ ତୁମ ସାଙ୍ଗରେ ଯିବି, ସ୍ୱାମୀ କହିଲା ଯାଉ କାଠ ବୋହିବା ନାଗି ମାଲ ମିଳିଗଲା ଆଉ କ'ଣ, ତାକୁ ଧରିକି ପଳେଇଲା ଯେଉଁ ଗଛରୁ ତା କୁରାଡ଼ି ଖସିଥିଲା ସେଇଟା ଜାମୁକୋଳି ଗଛଟା, ଯେତେବେଳେ ସ୍ୱାମୀ ଉଠିଗଲା କାଠ କାଟିବ ବୋଲି ସ୍ତ୍ରୀ ଦେଖିଲା ଓ ମାଇ ଗଡ୍ କେତେ ସୁନ୍ଦର କୋଳେଇ, ଦୁଇ ଚାରିଟା ପକଉ ନା ମୁଁ ଖାଏ, ସ୍ୱାମୀ କହିଲା ବହୁତ ପାଚି ଯାଇଛି ତଳେ ପଡ଼ିଲେ ଧୂଳି ହେଇଯିବ, ତୁ ପଣତ ଦେଖାଉ, ସ୍ତ୍ରୀ ଏମିତି ପଣତ କାଣି ଦେଖେଇଛି ସ୍ୱାମୀ ପକଉଛି, ଇରେ ଭାଇ ଇନବାଲାନ୍ସ ହେଇକି ସ୍ତ୍ରୀଟା ସେଇ ଗଡ଼ିଆ ଭିତରେ ଗଳିଗଲା, ଇଏ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲା ଦେଖିଲା କୁଆଡ଼େ କ'ଣ ଦେଖାହେଉନି, କହିଲା ଭଗବାନ ହୋଇଓ ସେଦିନ ତୁମେ ମୋତେ କହିଥିଲ ନନ୍ସେନ୍ସ ୟୁଜ୍ଲେସ୍, ତୁମେ ହେଉଛ ସେନ୍ସଲେସ୍ ସେଲ୍ସମ୍ୟାନ୍, ହୋଇଓ 50 ଟଙ୍କା 100 ଟଙ୍କା ଖର୍ଚ୍ଚ କରିଥିଲି ଗୋଟେ କୁରାଡ଼ି ମୁଁ ନେଇ ଆସିଥାନ୍ତି, ବର୍ତ୍ତମାନ ମୋ ସ୍ତ୍ରୀଟା କୁଆଡ଼େ ଗଳିଗଲା, ମୁଁ ପାଉନାହିଁ ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାହେଉନି କୁଆଡ଼େ ଗଲାଣି ସିଏ, ଭଗବାନ ବାହାରିଲେ ଠୁମ୍ କ'ଣ ହେଇଯିବେ କାହିଁକି ଆମେ ଯେଉଁ ମାରିବି ମୁହଁକୁ ଚଟକଣ୍ଡେ ଧାଇଁକି ପଳେଇବୁ, କହିଲା ପ୍ରଭୁ ମୋ ସ୍ତ୍ରୀ ଗଳିଗଲା, ବେ ରହ ସେଦିନ ସୁନା କୁରାଡ଼ି ହୀରା କୁରାଡ଼ି ଦେଇଥିଲି ମୋ ଉପରେ ଡାଉଟ୍ କରୁଛୁ, କହିକି ଭଗବାନ କ'ଣ କଲେ ଆଣୁଛି ରହ କହିକି ବୁଡ଼ିଗଲେ ଏଇ ସୁରମୟ ଭଳିଆ ଗୋଟେ ସୁନ୍ଦରିଆ ଝିଅଟିକୁ ଖୋଲି ଆଣିଲେ ଆଉ, କହିଲେ ଏଇଟା ତୋ ସ୍ତ୍ରୀ, ଇଏ ଦେଖିଲା ହଁ ଏଇଟା ଦେଇଦିଅ, ଭଗବାନ କହିଲେ ହେରେ ଅଭଦ୍ର, ସେଦିନ ସୁନା କୁରାଡ଼ି ଦେଲି କହିଲୁ ହଳଦିଆ, ହୀରା କୁରାଡ଼ି ଦେଲି କହିଲୁ କାଚ, 15 ଦିନ ଯାଇନି ତୋର ଏମିତି ଚରିତ୍ର ପରିବର୍ତ୍ତନ ହେଲା, ଗୋଟେ ସୁନ୍ଦର ଝିଅ ଦେଖାଇଦେଲୁ କହୁଛୁ ମୋ ସ୍ତ୍ରୀ, କହିଲା ନା ପ୍ରଭୁ ମୋର ଟିକେ ଅଲଗା ପ୍ରୋବ୍ଲେମ, ଭଗବାନ କହିଲେ ଏବେ କି ପ୍ରୋବ୍ଲେମ, ନା ମୁଁ ଆଗିଟାକୁ ମନା କରିବି, ଆକୁ ବୁଡ଼ିଯିବ ତାପରେ ଅର୍ଚ୍ଚିତାକୁ ଆଣିବ, ମୁଁ ମନା କରିବି ତାପରେ ବୁଡ଼ିଯିବ ମୋର ସେଇ କାଳିକୁତରୀ ମାଇକି ନାଟିକି ତୁମେ ଆଣିବ, ମୁଁ ତୁମକୁ ହାଡ଼େ ହାଡ଼େ ଚିହ୍ନିଛି, ମୁଁ କହିବି ପ୍ରଭୁ ଏଇଟା ମୋର, ତୁମେ କହିବ ଏ ସୁନ୍ଦର ଝିଅ ଦେଖିକି ତୋର କିଛି ହେଲାନି, ଯାବେ ଖୁସି ହେଇଗଲି 3ଟା ଯାକ ନେଇଯା, କିଏ ସମ୍ଭାଳିବ, ଚାଉଳ ଟଙ୍କାକରେ ମିଳିଲେ ଡାଲି କେତେ ହେଲାଣି ଜାଣିଛ, ପିଆଜ ରେଟ୍ କେତେ ହେଲାଣି ଜାଣିଛ, ସମ୍ଭାଳିବ କିଏ ତୁମ ବାପ, ମାନେ ମଣିଷ ଭଗବାନଙ୍କୁ ବି ଟିଉସନ୍ କରୁଛି,